ପ୍ରେମାନନ୍ଦ ବେହେରା, ତହସିଲଦାର ରାଜକନିକା। ଆଜି ସାର୍ବଜନୀନ ଦୁର୍ଗା ପୂଜା ଉପଲକ୍ଷେ ମା ଦୁର୍ଗାଙ୍କୁ ନମସ୍କାର ଜଣାଇବା ସଙ୍ଗେ ସଙ୍ଗେ ରାଜକନିକାବାସୀଙ୍କର ଶୁଭକାମନା ମନାସୁଛି। ଏହି ଦୁର୍ଗା ପୂଜାରେ କନିକାବାସୀର ସାର୍ବଜନୀନ ଦୁର୍ଗା ପୂଜାକୁ ବିଭିନ୍ନ ଚ୍ୟାନେଲ ଓ ଟିଭି ମାଧ୍ୟମରେ ଉପଲବ୍ଧ କରନ୍ତୁ। ତ ସଙ୍ଗେ ସଙ୍ଗେ ସରକାରଙ୍କର ନୀତି ନିୟମକୁ ବଜାୟ ରଖି ଦୁର୍ଗା ପୂଜା ଦର୍ଶନ ସମୟରେ ନିଜର ମାସ୍କ ବ୍ୟବହାର କରନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ ଏବଂ ସରକାରଙ୍କ ନୀତି ନିୟମକୁ ପାଳନ କରି ଶାରଦୀୟ ପୂଜା ପାଳନ କରନ୍ତୁ। କରୋନାକୁ ଦୂରେଇ ଦେବା ପାଇଁ ସାମାଜିକ ଦୂରତା ରକ୍ଷା କରନ୍ତୁ, ନିରୋଗ ରୁହନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ ହେଉ। ଏହା ହିଁ ଆଜିର ଦୁର୍ଗା ପୂଜା ଉପଲକ୍ଷେ ମା ଦୁର୍ଗାଙ୍କ ନିକଟରେ ମୋର କୋଟି କୋଟି ପ୍ରଣାମ।